ବ୍ୟାଙ୍କରୁ 9,000 କୋଟି ଟଙ୍କା ଋଣ ନେଇ ଦେଶ ଛାଡ଼ି ଚାଲିଯାଇଥିବା ଦେବାଳିଆ ବ୍ୟବସାୟୀ ବିଜୟ ମାଲ୍ୟା ଗିରଫ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଲଣ୍ଡନରୁ ସ୍କଟଲାଣ୍ଡ ୟାର୍ଡ ପୋଲିସ ମାଲ୍ୟାଙ୍କୁ ଗିରଫ କରିଛି। ତେବେ ଗିରଫ ହେବା ପରେ ସଙ୍ଗେ ସଙ୍ଗେ ମାଲ୍ୟାଙ୍କୁ ଜାମିନ ବି ମିଳିଯାଇଛି। ଲଣ୍ଡନ କୋର୍ଟରେ ଇଡି ପକ୍ଷରୁ ଆବେଦନ କରାଯାଇ କୁହାଯାଇଥିଲା ମାଲ୍ୟା ଟିକସ ଫାଙ୍କିବା ପାଇଁ ବିଭିନ୍ନ ଦେଶରେ ନିଜ ଟଙ୍କା ଲୁଚାଇ ରଖିଛନ୍ତି। ଏହା ପୂର୍ବରୁ ଗତ ଏପ୍ରିଲ 18 ତାରିଖରେ ଲଣ୍ଡନରୁ ତାଙ୍କୁ ଗିରଫ କରାଯାଇଥିଲା। ୱେଷ୍ଟମିନିଷ୍ଟର କୋର୍ଟରେ ତାଙ୍କୁ ଜାମିନ ମିଳିଥିଲା। ଭାରତ ପକ୍ଷରୁ ବିଜୟ ମାଲ୍ୟାଙ୍କୁ ପଳାତକ ଘୋଷଣା କରାଯାଇଛି। ଗତବର୍ଷ ମାର୍ଚ୍ଚ 2 ତାରିଖରେ ଭାରତ ଛାଡ଼ିଥିଲେ ବିଜୟ ମାଲ୍ୟା।